ଖରା ହେଉ କି ବର୍ଷା ଆଉ ବା ଶୀତ, ମୁଣ୍ଡ ଗୁଞ୍ଜିବାକୁ ଘର ତ ସମସ୍ତଙ୍କୁ ଦରକାର। ମଣିଷ ଯେନତନ ପ୍ରକାରେ ନିଜ ପାଇଁ ବାସର ବ୍ୟବସ୍ଥା କରିଦିଏ, ହେଲେ ଖୋଲା ଆକାଶରେ ବୁଲୁଥିବା ପକ୍ଷୀଙ୍କ କଥା କେବେ ଭାବିଛନ୍ତି? ଏଇ ଟାଇଁ ଟାଇଁ ଖରାରେ ସେମାନେ କେମିତି ରୁହନ୍ତି, କେମିତି ଖାଆନ୍ତି ଆଉ କେମିତି ରାତ୍ରିଯାପନ କରନ୍ତି? ପକ୍ଷୀଙ୍କ ଦୁଃଖକୁ ସହି ନପାରି ଗୁଜୁରାଟ ରାଜକୋଟ ନବିସାଙ୍ଗାଡ଼ି ଗାଁର ଜଣେ ଚାଷୀ ଏପରି କିଛି କଲେ ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଦେଖୁଛନ୍ତି ତ, ୟାକୁ ଦୂରରୁ ଦେଖିଲେ ଲାଗିବ ଏକ ବିଶାଳ ଶିବଲିଙ୍ଗ, ମହାଦେବଙ୍କ ଆସ୍ଥାନ। ହେଲେ ଏହା ଶିବଲିଙ୍ଗ ନୁହେଁ, ବରଂ ପକ୍ଷୀଙ୍କ ପାଇଁ ତିଆରି ହୋଇଥିବା ଫାଇଭ୍ ଷ୍ଟାର୍ ହୋଟେଲ। ଛୋଟ ଛୋଟ ଆକୃତିର ମଜବୁତ ମାଟିହାଣ୍ଡିକୁ ଏକ ଛାଞ୍ଚରେ ଫିଟ୍ କରାଯାଇଛି। 2500 ମାଟିହାଣ୍ଡିକୁ ଶିବଲିଙ୍ଗ ଭଳି ସଜାଯାଇଛି, ଯେଉଁଥିରେ ପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାନୀୟ ରହିଛି। ଗୋଟିଏ ମାଟିହାଣ୍ଡିରେ ଯେପରି ଗୋଟିଏ ପକ୍ଷୀ ପରିବାର ରହିପାରିବେ ସେଥିପାଇଁ ବ୍ୟବସ୍ଥା ହୋଇଛି। ଆଉ ଏସବୁକୁ ତିଆରି କରିଛନ୍ତି ଚାଷୀ ଭଗବାନଜୀ ଭାଇ। ଏଥିପାଇଁ ନିଜ ପକେଟରୁ ସେ ଖର୍ଚ୍ଚ କରିଛନ୍ତି 20 ଲକ୍ଷରୁ ଅଧିକ ଟଙ୍କା। ରେଣକ ବନେଇବା ଯେ 10,000 ପକ୍ଷୀ ରହି ସକେ ସେ 20 ଲକ୍ଷ ନା ଖର୍ଚ୍ଚ ବନେଇବୁ ସେ ପାଣି ନି ଚଗୋଡ ଇଏ 2500 ପକେ ମଟକେ ହେ ଏକ ମଟକେ ମେ ଚାର ଦୋ ବଚେ ଓର ଏକ ଯୋଡ଼ି ରହେ କେ ଚାର ଚାର ପକ୍ଷୀ ରହି ସକତେ ଓର 10,000 ପକ୍ଷୀ ୟହାଁ ପେ ଟୋଟାଲ ରହି ସକତେ। ଇଏ ତକରିବନ କାମ ଚାଲୁ କେ ୱହାଁ ସେ କମ୍ପ୍ଲିଟ ହୋନେ ମେ ଲଗଭଗ 1 ସାଲ ଲଗ ଗୟା ଓର 20 ଲକ୍ଷ ସେ ଥୋଡ଼ା ଜ୍ୟାଦା ଖର୍ଚ୍ଚା ହୁଆ ଇସମେ ଟୋଟାଲ। ଭଗବାନ ନିଜ ଚାଷ ଜମିରେ ବୁଲୁଥିବା ବେଳେ ପକ୍ଷୀଙ୍କ ଦୂରାବସ୍ଥାକୁ ଦେଖିଥିଲେ। ଦୂର ଦୂର ଯାଇ ଗଛ ନଥିଲା, ପାଣି ପାଇଁ ବ୍ୟବସ୍ଥା ବି ନଥିଲା। ଏସବୁ ଭିତରେ କିପରି ଡହଳ ବିକଳ ହେଉଥିଲେ ପକ୍ଷୀ ତାହା ଦେଖି ମର୍ମାହତ ହୋଇଥିଲେ। ଶେଷରେ ନିଜ ସଞ୍ଚିତ ଟଙ୍କାରୁ ଏହି ବର୍ଡ ହାଉସ୍ ତିଆରି କରିଛନ୍ତି। ଆଖପାଖରୁ ହଜାର ହଜାର ପକ୍ଷୀ ଏବେ ଏଠି ରହୁଛନ୍ତି। ପୂର୍ବରୁ ଯେଉଁ ଅଞ୍ଚଳରେ ପକ୍ଷୀଟେ ରହିବା ସମ୍ଭବ ହେଉନଥିଲା, ଏବେ ଭଳିବଳିକା ପକ୍ଷୀ ଏଠି ମେଳ ଜମାଉଛନ୍ତି। ଆଉ ପକ୍ଷୀଙ୍କୁ ଦେଖିବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଅନେକ ଲୋକ। ସବ୍ ଲୋକ ଯୋ ହେ ଆପଣ ଲିଏ ସବ୍ କୁଛ କରତେ, କୋଇ ପକ୍ଷୀ କେ ଲିଏ ଜାନୱର କେ ଲିଏ କୁଛ ନହିଁ କରତା। ୟେ ତ ଅଚ୍ଛି ବାତ ହେ, ପ୍ରଭୁ ନେ କେ ହୃଦୟ ମେ ଅଚ୍ଛି ଡ଼ାର ଡାଲି ଜିନ୍ହୋନେ ପକ୍ଷୀଓ କେ ଲିଏ ଏସା ସୋଚା। ସଚ ହେ କି ଗର୍ମୀ କା ଜବ ସିଜନ ଆତା ହେ ତୋ କୁଏ ମେ ପାନି ନହିଁ ରହତା। ଓକେ, କହିଁ ନଦୀ ତାଲାବ ସବ ଜଗହ ପାନି ନହିଁ ରହତା, ତୋ ଇନକୋ ପାନି ଚାହିଏ, ରହନେ କେ ଲିଏ ଚାହିଏ। ଜୈସେ ହମ ରହତେ ହେ ଅଚ୍ଛେ ମକାନ ମେ, ୱୈସେ ଇନକୋ ବି ଅଚ୍ଛା ଚାହିଏ। ସ୍ୱାର୍ଥପର ଦୁନିଆରେ ମଣିଷ ଭାଇ ଭାଇର ସମ୍ପର୍କକୁ ଭୁଲିଯାଏ, ଆଉ ସେହି ସମୟରେ ଭଗବାନଜୀ ଭାଇଙ୍କ ଏ ପ୍ରୟାସ ସତରେ ପ୍ରଶଂସନୀୟ। ରିପୋର୍ଟ ଓଟିଭି।